ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଗୋଟେ ମନ୍ଦାର ଡାହିକୁ ଆଣିକି ଗୋଟେ କାଚ ଗ୍ଲାସ୍ରେ କିଛି ପାଣି ଦେଇକି ରଖିଥିଲି, ତ ସେ ଏତେ ସାରା ଚେର ହେଇଯାଇଥିଲା। ତ ମୁଁ ଭାବିଲି ତାକୁ ଏବେ ବାହାରେ ଲଗେଇଦେବା। ତ ସେଥିପାଇଁ ମୁଁ ଗୋଟେ ବାଲ୍ଟିରେ କିଛି ମାଟି ଆଣିକି ସେଇଥିରେ ମନ୍ଦାର ଗଛକୁ ଲଗେଇକି ଭଲ ଭାବେ ତାକୁ ମାଟି ଘୋଡ଼େଇ ଦେଇକି ପୋତି ଦେଇଥିଲି। ପୋତି ସାରିଲା ପରେ ମୁଁ ତାକୁ କିଛି ଜନ୍ମ ପାଣି ଦିଅନ୍ତି, ମୁଁ ସେଥିପାଇଁ ଜନ୍ମ ପାଣି ବି ତା ଦେହରେ ଦେଇଥିଲି। ଆଉ ସେଇ ମାଟିରେ ଜନ୍ମ ପାଣି ଦେବା ପରେ ମୋ ନଜର ପଡ଼ିଯାଇଥିଲା ମୋ ଡ୍ରାଗନ୍ ଫ୍ରୁଟ୍ ଗଛ ଉପରେ, ଯାହାକି ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓରେ ଆଣିଥିଲି କି ମୁଁ ଗେଣ୍ଡୁ ଗଛ ଲଗାଉଛି ଆଉ ଡ୍ରାଗନ୍ ଫ୍ରୁଟ୍ ଗଛ ମୋର ଛୋଟ ଅଛି। ତ ମୋ ଡ୍ରାଗନ୍ ଫ୍ରୁଟ୍ ଗଛ ବଢ଼ିଯାଇଛି, ମୋ ଗେଣ୍ଡୁ ଗଛ ବି ବଢ଼ିଯାଇଛି। ତ ଆପଣମାନେ ଦେଖନ୍ତୁ, ମୋର ଇଏ ହେଉଛି ସେଇ ଗେଣ୍ଡୁ ଗଛ, ଯେଉଁ ଗେଣ୍ଡୁ ଗଛ ମୁଁ ଲଗାଉଥିଲି। ତ ଏବେ ସେଥିରେ ଢେର ସାରା ଫୁଲ ଆଉ କଢ଼ ବି ଆସିଯାଇଛି। ତ କଢ଼ ତ ଯାହା ଯାହା, ଫୁଲ ଏଥିରେ ବହୁତ ବଢ଼ିଆ ଆସିଛି ଆଉ ବହୁତ ବଡ଼ ବଡ଼ କଢ଼ ବି ହେଉଛି। ଆପଣମାନେ କ'ଣ ଆପଣମାନଙ୍କ ବାଡ଼ିରେ ଏମିତି ଗେଣ୍ଡୁ ଗଛ ଲଗେଇଛନ୍ତି କି? ନିହାତି ଭାବେ ଜଣାଇବେ। ତ ଗେଣ୍ଡୁ ଗଛ ଲଗେଇବାକୁ ଆଉ ଫୁଲ ଗଛ କ'ଣ, ଯେକୌଣସି ଗଛ ଲଗେଇବାକୁ କାହାକୁ ଭଲ ଲାଗେ, ନିହାତି ଭାବେ ଜଣାଇବେ। ମୋତେ ତ ବହୁତ ଭଲ ଲାଗେ, ଆଉ ସେଥିରେ ଫୁଲ ଫୁଟିଥିବାର ଦେଖିଲି ଆହୁରି ଖୁସି ଲାଗେ। ତ ମୁଁ ବି ଲଗାଇଛି ହରଗୌରା ଗଛ। ହରଗୌରା ଗଛରେ ବର୍ତ୍ତମାନ ଫୁଲ ଫୁଟିନି, କଢ଼ ଧରି ଆସୁଛି। ଯେତେବେଳେ ଫୁଲ ଫୁଟିବ, ମୁଁ ଆପଣମାନଙ୍କ ପାଖରେ ନିହାତି ଭିଡ଼ିଓ ପହଞ୍ଚାଇବି। ତ ଏବେ ରହିଲି, ନମସ୍କାର।